ମିଛ ଗପ ଜାମକୋଳି ଗପ ନବ ଦାସ ହତ୍ୟା ମାମଲାରେ ବଡ଼ ଖୁଲାସା କ୍ରାଇମବ୍ରାଞ୍ଚର ଗପର ଗୁମର ଖୋଲିଦେଲେ ଗୋପାଳର ବଡ଼ ଭାଇ କହିଲେ ସବୁଲେଇ ମନ୍ଦିରରେ ଲଣ୍ଡା ହୋଇ ନବଙ୍କୁ ହତ୍ୟା ଶପଥ ମିଛ ସେଇଟା ସେମିତି କିଛି ନାହିଁ ସେଟା ମୋର ଶୁଣିବାର ଥିଲା ମୋର ଅଫିସିଆଲ ପ୍ରୋସିଡିଂ ଥିଲା ନବଙ୍କ ପତ୍ନୀ ଓ ପୁଅ ଆଣିଛନ୍ତି ପ୍ରି ପ୍ଲାନ ମର୍ଡରର ଅଭିଯୋଗ ବିରୋଧୀ ବି କହିଥିଲେ ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତାରୁ ହତ୍ୟା ନବ ଦାସ ହତ୍ୟା ମାମଲାରେ ନଜର ପକାନ୍ତୁ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଉପରେ ଏଥିରେ ଉଲ୍ଲେଖ କରାଯାଇଛି ଗୋପାଳ ଦାସ ତା ଭାଇ ସତ୍ୟନାରାୟଣ ଦାସଙ୍କ ସହ ସମ୍ବଲପୁର ସବଲେଇ ମନ୍ଦିର ଯାଇଥିଲେ ସେଠି ଲଜ୍ଜା ହେବା ସହ ନବ ଦାସଙ୍କୁ ହତ୍ୟା କରିବା ପାଇଁ ଶପଥ ନେଇଥିଲା ଗୋପାଳ ତେବେ କ୍ରାଇମବ୍ରାଞ୍ଚର ଏ କଥାକୁ ଖଣ୍ଡନ କରିଛନ୍ତି ଗୋପାଳର ଭାଇ କହିଛନ୍ତି ଇଏ ସବୁ ମିଛ ସେଇଟା ସେମିତି କିଛି ନାହିଁ ସେଟା ମୋର ଶୁଣିବାର ଥିଲା ମୋର ଅଫିସିଆଲ ପ୍ରୋସିଡିଂ ଥିଲା ମୁଁ ଯାଇ ନଣ୍ଡା ମୁଣ୍ଡ ନେଇଗଲା ମୋ ସହିତ ଯାଇଥିଲା ଭାଇ ମୁଣ୍ଡ ନେଇ ମୁଁ ପଚାରିଲେ ସାର୍ ମୋର ଇଏ ଥିଲା ମୁଁ ତାଙ୍କୁ ସବୁ ଯାହା ମୋର ପ୍ରୁଫ୍ ଦେଇଛି ହତ୍ୟାକାଣ୍ଡ ବିଷୟରେ ସେମିତି କିଛି ଆପଣଙ୍କୁ କହିଥିଲେ ମୁଦି ବିକିବା କଥା ଏବେ ବଡ଼ ପ୍ରଶ୍ନ ସତ ଲୁଚାଇବା ପାଇଁ କାହିଁକି କ୍ରାଇମବ୍ରାଞ୍ଚ ନେଉଛି ଗପର ସାହାରା କାହାକୁ ବଞ୍ଚାଇବା ପାଇଁ ଜାମକୋଳି ଗପ ପାର୍ଟ 2 ହତ୍ୟା ପଛରେ ଏମିତି କ'ଣ କାରଣ ଅଛି ଯାହାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ କାରଣ ନମ୍ବର 1 ରାଜନୈତିକ ପଶ୍ଚିମ ଓଡ଼ିଶାର ରାଜନୀତିର ରିମୋଟ ଥିଲା ନବ ଦାସଙ୍କ ହାତରେ ଏମିତିକି 40 ଆସନକୁ ନେଇ ବିବାଦ ବି ହୋଇଥିବା ଚର୍ଚ୍ଚା ହେଉଥିଲା ତା ଭିତରେ ରାଜନୈତିକ ଶତ୍ରୁ ବି ବଢ଼ିଥିଲେ ନବ ଦାସଙ୍କର ବିରୋଧୀ ଦଳ ନେତା ଅଭିଯୋଗ କରିଥିଲେ ବିଜେଡି ସାଂଗଠନିକ ସମ୍ପାଦକ ଓ 5G ସଚିବଙ୍କ କଲ୍ ଡିଟେଲ୍ସ ଯାଞ୍ଚ ହେଉ ଆମର ଅଭିଯୋଗ ଯେଉଁଦିନ ହତ୍ୟା କରାଗଲା ତାର 4 ଦିନ ପୂର୍ବର ସମସ୍ତ ମୋବାଇଲ ରେକର୍ଡ଼ ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି 5G ସଚିବଙ୍କର ମୋବାଇଲ ରେକର୍ଡ଼ ଏବଂ ଯାଜପୁରର MLA ପ୍ରଣୟ ପ୍ରକାଶ ଦାସଙ୍କର ମୋବାଇଲ ସବୁ ପ୍ରକାର ରେକର୍ଡ଼କୁ ତର୍ଜମା କରିବାର ଆବଶ୍ୟକ ଏ ଏ ଏ ଓଡ଼ିଶା ପୋଲିସ କରିପାରିବ କି ପାଣ୍ଡିଆନଙ୍କର ମୋବାଇଲ ରେକର୍ଡ଼କୁ ସର୍ଚ୍ଚ କରିପାରିବ କି ବିଜନେସ ଯେଉଁ ହିସାବରେ ଚାଲିଥିଲା ଏଠି ପଲିଟିକାଲ ଲୋକ ବି ସେଠି ସେଠି ସେ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ ମାନେ ମର୍ଡର କରିବା ତାଙ୍କ ନିଜ ଦଳର ସେଇ ବିଜେଡ଼ି ଦଳର ପଶ୍ଚିମ ଓଡ଼ିଶାର ନେତା ନୁହେଁ କୋଉ ସାଇଡ୍ କୋଷ୍ଟାଲ ବେଲ୍ଟର ନେତା ଆଉ କ'ଣ ପ୍ରଭାବଶାଳୀ ନେତା ଯଦି ପ୍ରକୃତରେ CBI ତଦନ୍ତ କରାଯିବ ସମ୍ପୂର୍ଣ୍ଣ ଭାବରେ ତାର ମୁଖା ଖୋଲାଯିବ କାରଣ ନମ୍ବର 2 ବ୍ୟବସାୟିକ ଶତ୍ରୁତା ପଶ୍ଚିମ ଓଡ଼ିଶାର କୋଇଲା ଓ ଟ୍ରାନ୍ସପୋର୍ଟ ବିଜନେସରେ ଥିଲା ନବ ଦାସଙ୍କ ଦବଦବା ହଜାର ହଜାର କୋଟିର ଥିଲା ସାମ୍ରାଜ୍ୟ ତାଙ୍କ ବିଜନେସକୁ ହାଇଜାକ୍ କରିବା ପାଇଁ ମର୍ଡର ହୋଇଥାଇପାରେ ବୋଲି ବିରୋଧୀ ଆଣିଥିଲେ ଅଭିଯୋଗ ତାଙ୍କ ସନ୍ଦେହ ଆସୁଛି ତାଙ୍କୁ ମଧ୍ୟ ସୁଶାନ୍ତ ସିଂଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ମୁକ୍ତ କରାଯାଉ ବୋଲି ଆଜି ଆମେ ଦାବି କରିଥିଲୁ କାରଣ ନମ୍ବର 3 ପୂର୍ବ ଶତ୍ରୁତା ନବଙ୍କ ପତ୍ନୀ ବି ତାଙ୍କ ବୟାନରେ ଉଲ୍ଲେଖ କରିଛନ୍ତି ନବଙ୍କର ଅନେକ ଶତ୍ରୁ ଥିଲେ କାହା କଥା ଇଙ୍ଗିତ କରୁଛନ୍ତି ନବଙ୍କ ପତ୍ନୀ ମିନତୀ ଦାସ କେହି ମୋହରା କରିଛି କି ଗୋପାଳକୁ ନବ ଦାସଙ୍କୁ ଉସ୍କାଇଥିବା ତାଙ୍କ ବନ୍ଧୁ ମନୋଜ ବରିହା କିଏ ତାକୁ ପୋଲିସ ତଦନ୍ତ ପରିସରକୁ ନେଇଛି କି ଗୋପାଳର ଭାଇ ଯଦି ଗୋପାଳ ଶପଥ କଥା ଜାଣିଥିଲେ ତାହେଲେ ଅପରାଧିକ ଷଡ଼ଯନ୍ତ୍ର ଦଫାରେ କାହିଁକି ଗିରଫ ହେଲା ନାହିଁ ଚାର୍ଜସିଟ୍ ଆସିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଏକ କାହାଣୀ ତିଆରି କରି ବା ସିଏ ଯୋଜନା କରିଥିଲା ଆଗରୁ ପୁରୀରେ ଏବଂ କେଉଁ କେଉଁ ମନ୍ଦିରରେ ସେ ଶପଥ ପାଠ କରିଥିଲା ଏବଂ ଲଣ୍ଡା ହେଇଥିଲା ମଧ୍ୟ ଶପଥ ପାଠ କଲାବେଳେ ଯେ ମୁଁ ନବ ଦାସଙ୍କୁ ମାରିବି ବୋଲି ଏ କଥାର କହିବାର ତାତ୍ପର୍ଯ୍ୟ ଆଜି ଆଶ୍ଚର୍ଯ୍ୟ ଲାଗୁଛି ନବବାବୁଙ୍କର ତାଙ୍କ ୱାଇଫ୍ ଯେଉଁ କହିଛନ୍ତି ଶତ୍ରୁ ଥିବାଟା ବହୁତ ଶତ୍ରୁ ଥିବାଟା ସତ୍ୟ ପ୍ରି ପ୍ଲାନ୍ ମର୍ଡ଼ର କରିବାଟା ସତ୍ୟ ପୋଲିସ କିଛି ସୂତ୍ର ପାଇଲାନି ବୋଧେ ମୁଁ ଭାବୁଛି ନାଇଁ ପ୍ରି ପ୍ଲାନ୍ ମର୍ଡ଼ର ହେଇନାହିଁ ସେଟା ପରିବାର ଯଦି କହୁଛନ୍ତି ଯେ ପ୍ରି ପ୍ଲାନ୍ ମର୍ଡ଼ର ବୋଲି ସେଟା ତଦନ୍ତରେ ଆପଣମାନେ ଦେଖୁଥିବେ ଯେ ପରିବାର କ'ଣ କହିଛି କ'ଣ ନାହିଁ ଆପଣ ତଦନ୍ତର ସବୁ କଥା ଲୋକଲୋଚନକୁ ଆସିସାରିଛି ବିଜେଡି ବିଧାୟକ କେମିତି ଜାଣିଲେ ପ୍ରି ପ୍ଲାନ୍ ମର୍ଡ଼ର ନୁହେଁ ନବ ଦାସଙ୍କ ପରିବାରର ଅଭିଯୋଗକୁ କେଉଁ ଆଧାରରେ କାଟୁଛି ବିଜେଡି କାହାକୁ ବଞ୍ଚାଇବା ପାଇଁ ସରକାର କରୁଛନ୍ତି ଷଡ଼ଯନ୍ତ୍ର ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍